ଫ୍ରେଣ୍ଡ ଜୟ ଜଗନ୍ନାଥ, ଗୁଡ଼ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ତାଙ୍କ କମ୍ପାନୀରୁ ମିଠା ଆସିଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି ମିଠା ଗୁଡ଼ାକ। ଦେଖନ୍ତୁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି, ଦେଖନ୍ତୁ ପେଢ଼ା ସାଇଜ୍ରେ ହେଇଛି ମିଠାଟି, ଦେଖିପାରୁଥିବେ। ଏ ମିଠାଟି ଗୋଲାପ ଫୁଲ ପାଖୁଡ଼ା ଆଉ କ'ଣ ଦିଆହେଇଛି ଜଣାପଡ଼ୁନି, ଆଉ ସବୁ ମିଠାର ନାଁ ଆମେ ଜାଣିନୁ। ଦେଖନ୍ତୁ ବହୁତ ଭଲ ହେଇଛି ମିଠା ଗୁଡ଼ାକ, ତାକୁ ଅନ୍ୟ ଏକ ଡବାରେ ନାଇଦେବା, କାହିଁକି ନା ଶ୍ରଦ୍ଧାରେ ଖୋଳ ଦୁଇଟି ଦରକାର, ସେ ଖେଳିବ, ସେଥିପାଇଁ କହୁଛି ମାମା ତାକୁ ଡବାରେ ନାଇଦେଇ ମୋତେ ଖୋଳ ଦେଇଦେ। ମିଠା ଗୁଡ଼ାକ ସବୁ ଡବାରେ ରଖିଦେବା। ଏ ଆମ ଓଡ଼ିଶା ମିଠା ନୁହେଁ କି ଓଡ଼ିଶା ମିଠା ବୋଲି ବି ଟେଷ୍ଟ ଲାଗିବନି, କିନ୍ତୁ ଦେଖା ହେଉଛି ସୁନ୍ଦର। ତାଙ୍କ କମ୍ପାନୀରୁ ମିଳିଛି ତାଙ୍କୁ, ଦେଖନ୍ତୁ ଆପଣମାନଙ୍କୁ ମିଠା ପସନ୍ଦ କି ନାହିଁ କମେଣ୍ଟରେ ଜଣାଇବେ। ମୋତେ ତ ମିଠା ବହୁତ ପସନ୍ଦ। କିନ୍ତୁ ଶ୍ରଦ୍ଧାକୁ ମିଠା ପସନ୍ଦ ନୁହେଁ, ତା'ର ସବୁ ରାଗୁଆ ଜିନିଷ ଦରକାର। ମିଠା ବି ପାଖାପାଖି ନାହିଁ ସାରିଲିଣି, ଶ୍ରଦ୍ଧାର ବା ସବୁ ଡବା ଡବା ଦୁଇଟି ମୋତେ ଦରକାର, ଗୋଟେ ଡବା ତାଙ୍କ ବାପାର ଆଉ ଗୋଟେ ଡବା ତା ଶ୍ରଦ୍ଧା କକାର, କକା ପାଖରୁ ନେଇ ଆସିଛି। ତାଙ୍କ କମ୍ପାନୀରେ ମିଳିଥିଲା, ମିକ୍ସଚର୍ ବି ପ୍ୟାକେଟ୍ ମିଳିଛି, ମିଠା ମିଳିଛି। ଦେଖନ୍ତୁ ଡବାରେ ଜାଗା ଧରିଲାନି, ସେଥିପାଇଁ ମୁଁ ଶ୍ରଦ୍ଧା କହିଲି ଗୋଟେ ଡବା ନେଇ ଖେଳ, ଗୋଟେ ଡବା ଥାଉ, କାହିଁକିନା ବେଶୀ ଚାପିକି ରଖିଲେ ମିଠା ଗୁଡ଼ାକ ନଷ୍ଟ ହୋଇଯିବ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।